ଆମର ମହାମାରୀ ଯେଉଁ କରୋନା ସକାଶେ ଛୁଟି ହେଇଛି, ଘରେ ଆମେ ବସିଛେ, ତେଣୁ ଧାତୁ ଅଧାତୁ ବିଷୟରେ ଅଧିକ କିଛି ଆମେ ଜାଣିଥିବା ଦରକାର। ଯଦି ଜାଣିଛେ ତାହେଲେ ଆମେ ଧାତୁ ବିଷୟରେ ଆମ ଧାରଣା ଆସିବା ଦରକାର। କ'ଣ ଧାରଣା ଆସିବ ନା, ଧାତୁ ଆମେ କାହାକୁ କହିବା, ଅଧାତୁ ଆମେ କାହାକୁ କହିବା। ଧାତୁ ଗୁଡ଼ିକ ସାଧାରଣତଃ ସୁପରିବାହୀ ଆଉ ଅଧାତୁ ଗୁଡ଼ିକ ସବୁ କୁପରିବାହୀ। ଧାତୁ ଅଧାତୁ ବିଷୟରେ ଧାରଣା ପାଇଗଲେ ଯେ ବିଶେଷ କରି ଯେଉଁ କହୁଛ ସୁପରିବାହୀ ଓ କୁପରିବାହୀ ବିଷୟରେ ଆମେ ପଞ୍ଚମ ଶ୍ରେଣୀରେ ପଢ଼ିକି ଆସିଛେ। ତେବେ ଧାତୁ ବିଷୟରେ ଜାଣିବା ପୂର୍ବରୁ ଆଉ ଗୋଟେ ଧାରଣା ଆସିବ, କେତେକ ପଦାର୍ଥର ନାମ ପ୍ରତ୍ୟେକ ବିଷୟରେ ଜାଣିଛେ। ଲୁହା, ପନିକି, କଟୁରୀ, କୁରାଡ଼ି, ଲଙ୍ଗଳ, ଲୁହା ଆଦି ତିଆରି ହୋଇଥାଏ ଲୁହାରେ। ତମ୍ବା, ଏଥିରେ ଠାକୁର ମୂର୍ତ୍ତି ତିଆରି ହୋଇଥାଏ। ସୁନାରେ ଆମର ମୁଦି ତିଆରି ହୋଇଥାଏ। ରୂପାରେ ମୁଦି ତିଆରି ହୋଇଥାଏ। ଆଲୁମିନିୟମ ବାସନକୁସନ ତିଆରି ହୋଇଥାଏ। ଟିଣରେ ତିଆରି ହୋଇଥିବା ଡବା ଗୁଡ଼ିକ ଖାଇବା ତେଲ, ଯେଉଁ କିରୋସିନ, ବିସ୍କୁଟ ଆଦି ରଖାଯାଇଥାଏ। ଏଗୁଡ଼ିକ ସବୁ ଆମେ କହିଲେ ଧାତୁ। ତେବେ ଆମେ ଆଉ ଗୋଟେ କଥା ଜାଣିଛେ ଯେ କାର୍ବନ ଏହା କାଠ, ଅଙ୍ଗାର, କୋଇଲାର ମୁଖ୍ୟ ଉପାଦାନ ଅଟେ। କିନ୍ତୁ ଏଇଟା ଧାତୁ ନା ଅଧାତୁ? ଅଧାତୁ। ବୁଝିପାରିଲ? ସଲଫର ଏହା କେତେକ ବାଣ ବା ଔଷଧ ଉପାଦାନ ତିଆରି ହୋଇଥାଏ, ଏସବୁ ଅଧାତୁ। ଫସ୍ଫରସ୍ ଏହା ଡିଆସିଲି କାଠିରେ ବାରୁଦ ବା ଫସ୍ଫରସ୍ ଏ ଅଧାତୁ। ଆୟୋଡ଼ିନ ଯୁକ୍ତ ଲୁଣ ବା କ୍ଷତ ସ୍ଥାନରେ ବ୍ୟବହୃତ ହେଉଥିବା ଆୟୋଡ଼ିନ ଔଷଧର ଉପାଦାନ ଅଟେ। ଉପରୋକ୍ତ ପ୍ରତ୍ୟେକ ପଦାର୍ଥ ଗୋଟିଏ ଲେଖାଏଁ କଠିନ ମୌଳିକ ପଦାର୍ଥ। ଏଥିମଧ୍ୟରୁ ପ୍ରଥମ ଚାରୋଟି ହେଉଛି ଧାତୁ ଶ୍ରେଣୀଭୁକ୍ତ, ପରବର୍ତ୍ତୀ ଚାରୋଟି ଅଧାତୁ ଶ୍ରେଣୀଭୁକ୍ତ। ବୁଝିପାରିଲ ନା? ତେବେ ଏ ଅଧ୍ୟାୟରେ ଆମେ ଧାତୁ ଅଧାତୁର ଧର୍ମ ଆଉ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆଧୁନିକ ବିଜ୍ଞାନରେ ଆମେ ଏହି ଶ୍ରେଣୀଭୂତ କରିବା ଯେ ମୌଳିକ ଉଭୟ ଧାତୁ ଓ ଅଧାତୁର ଧର୍ମ ପ୍ରଦର୍ଶନ କରନ୍ତି, କିନ୍ତୁ ଉପଧାତୁ ନୁହଁ। ତାହେଲେ ଆମେ ବିଶେଷ କରି ଜାଣିଲେ ଧାତୁ, ଅଧାତୁ ଆଉ ଉପଧାତୁ ତିନିଟା କଥା ଜାଣିଲେ। ତାହେଲେ ଅଦ୍ୟାବଧି ଆବିଷ୍କୃତ ମୌଳିକ ମଧ୍ୟରୁ କେତେକ ଆମର ବାୟୁମଣ୍ଡଳରେ ଆଉ କେତେକ ବାରିମଣ୍ଡଳରେ ଅଧିକ ସଂଖ୍ୟକ ଅଶ୍ମମଣ୍ଡଳରେ ଦେଖାଯାଆନ୍ତି। ଏଗୁଡ଼ିକ ସବୁ କ'ଣ ହେଇଛି ନା ପ୍ରକୃତିର ଉପଲବ୍ଧି ହୋଇଥିବାରୁ ଏଗୁଡ଼ିକ ପ୍ରାକୃତିକ ମୌଳିକ କୁହାଯାଏ। ତାହେଲେ ବିଭିନ୍ନ ସୂତ୍ରରୁ ତଥ୍ୟ ସଂଗ୍ରହ କରି ଆମେ ଜାଣିଲେ ଯେ ଧାତୁ ଓ ଅଧାତୁର ଧାରଣା ସୁପରିବାହୀ ଓ କୁପରିବାହୀ ଉପରେ ନେଲେ। ତାହେଲେ ବର୍ତ୍ତମାନ ଧାତୁ ଓ ଅଧାତୁ ଗୁଡ଼ିକର ଧର୍ମ ଓ ପ୍ରକୃତି ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ସାଧାରଣତଃ ପଦାର୍ଥ ଧର୍ମ ଗୁଡ଼ିକୁ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଭୌତିକ ଧର୍ମ, ଆଉ ଗୋଟେ ହେଲା ରାସାୟନିକ ଧର୍ମ। ତାହେଲେ ଧାତୁର ଭୌତିକ ଧର୍ମ କ'ଣ? ଆବଶ୍ୟକ ଅନୁସାରେ ମୁଁ ଯେତେବେଳେ ତୁମକୁ କହିଲି ଭୌତିକ ଧର୍ମ କଥା, ସେ ଭୌତିକ ଧର୍ମ କଥା କ'ଣ ମୁଁ ତୁମକୁ କହିଥିଲି? ଏଇଟା ଗୋଟେ ସୁପରିବାହୀ ବୋଲି। କି ଭୌତିକ ପରିବର୍ତ୍ତନ ଆମେ କାହାକୁ କହୁଥିଲେ? ଗୋଟେ ପଦାର୍ଥକୁ ଯଦି ଆମେ ତାପ ବା ଚାପ ଦେବା, ଯଦି ତା'ର ସାମୂହିକ ପରିବର୍ତ୍ତନ ଘଟିବ କିନ୍ତୁ ମୂଳ ଅବସ୍ଥାକୁ ଫେରି ଆସିବ, ତାକୁ ଆମେ କହୁଛେ ଭୌତିକ ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ ହେଲା କ'ଣ ନା, ତାପ ବା ଚାପ ଦେଲେ ଯଦି ତା'ର ଗୁଣ ପ୍ରଦର୍ଶନ ପରିବର୍ତ୍ତନ ଘଟିଲା, ତା'ର ସ୍ୱାଦ ପରିବର୍ତ୍ତନ ହେବ, ଗନ୍ଧ ପରିବର୍ତ୍ତନ ହେବ, ରଙ୍ଗ ପରିବର୍ତ୍ତନ ହେବ, ତାକୁ ଆମେ କହୁଛେ ରାସାୟନିକ ପରିବର୍ତ୍ତନ। କିନ୍ତୁ ବିଶେଷ କରି ଯେଉଁ ଧାତୁ ବିଷୟରେ ଆମେ ପଢ଼ୁଛେ ତା'ର ଭୌତିକ ଧର୍ମଟା ହେଲା ସୁପରିବାହୀ। ଏ ଗୋଟିଏ କଥା ଜାଣିଦେଲେ ଏଇଟା ସୁପରିବାହୀ। ଆଉ ଗୋଟେ ସୂତାଟା ସୁପରିବାହୀ କି କୁପରିବାହୀ? ତେଣୁ ସେଇଟା ହେଉଛି ଅଧାତୁର। ବୁଝିଲା ନା? ବୁଝିଲା ନା? ଧାତୁ ଅଧାତୁ ବିଷୟରେ ଧାରଣା ଆସିଲା କି ଟିକେ ଟିକେ? ନାହିଁ, ଆସିଲା ତ? ତାପରେ ଆଉ ଗୋଟେ କଥା ଦେଖ, ତୁମେ ଯେଉଁ ବିଶେଷ କରି ତମ୍ବା କଥା କହିଲି, ଲୁହା କଥା କହିଲି, ଏଇସବୁ ଜିନିଷ ଗୁଡ଼ିକ ତୁମେ ଦେଖ, ଘଷିବ ସେ ଚିକ୍ ଚିକ୍ ମାରିବ। ଧାତୁର ଗୋଟେ ଏଇଟା ଭୌତିକ ଧର୍ମ। କିନ୍ତୁ ଅଧାତୁ ଗୁଡ଼ିକ ତୁମେ ଯେତେ ଘଷ, ଅଙ୍ଗାରଟା ଆଣିକି ତୁମେ ଘଷିଲ, ଘଷ ଚିକ୍ ଚିକ୍ ମାରିବ? ମାରିବନି, ସେଟା ହେଉଛି ଅଧାତୁ। ତାହେଲେ ଏ ପରୀକ୍ଷାରୁ ଆମେ ଜାଣିଲେ ଗୋଟିଏ କଥା, ଯଦି ଧାତୁର ଭୌତିକ ଧର୍ମ ହେଉଛି ସେଗୁଡ଼ିକୁ ଆମେ ଯଦି ମାଜିବା ବା ଘଷିବା ସେ ଚିକ୍ ଚିକ୍ କରିବ, ନାହିଁ, ସେ ଚିକ୍ ଚିକ୍ କରିବ। କିନ୍ତୁ ଅଧାତୁ ଚିକ୍ ଚିକ୍ କରିବ ନାହିଁ। ଆଉ କ'ଣ ଆମେ ସିଦ୍ଧାନ୍ତର ଉପନୀତ ହେଲେ
ଧାତୁର ନୂତନ ଅବସ୍ଥାରେ ଅର୍ଥାତ୍ ପ୍ରସ୍ତୁତି ବେଳେ ଚକଚକ ଦେଖାଯାଉଛି, ପୁରୁଣା ହୋଇଗଲେ ଫିକା ଆଉ ମଳିନ ପଡ଼ିଯାଉଛି। ଧାତୁର ଚକଚକ ରୂପ ବା ଧର୍ମକୁ ଧାତବର ଦୀପ୍ତି ବା ଔଜ୍ୱଲ୍ୟ ବୋଲି କୁହାଯାଏ। ବୁଝିପାରିଲ ନା ବୁଝିପାରିଲନି? ତାହେଲେ ଆଉ ଗୋଟିଏ ତୁମେ ପରୀକ୍ଷା ମଧ୍ୟ କରିପାରିବ କ'ଣ ନା, ଗୋଟିଏ ଲୁହା ଚାମଚ ହେଉ ବା ଲୁହାର ଗୋଟିଏ ପାତ୍ରଟେ ହେଉ, ଗୋଟିଏ ଡିବି ହେଉ ବା ଗୋଟିଏ ଚୁନ ବୁନର ପାଖରେ ତୁମେ କ'ଣ କର, ଗୋଟିଏ ପଟ ନିଆଁରେ ରଖ, ଆଉ ଗୋଟିଏ ପଟ ତୁମେ ହାତରେ ଧର। କିଛି ସମୟ ପରେ ଦେଖିବ ହାତଟା କ'ଣ ହେଇଯିବ, ତାତିଯିବ। ଏ ତାତିଲା କାହିଁକି ନା, ଉତ୍ତାପ ତ ଗୋଟିଏ ପଟ ପାଇଲା, ଏପଟେ ତାତିଲା କାହିଁକି ନା, ଏଇଟା ସୁପରି ବାଇ ହେଇଥିବାରୁ ଏହା ତାତିଲା। ବୁଝିପାରିଲ ନା ବୁଝିପାରିଲନି? ବୁଝିଲ ତ? ତାହେଲେ ଆମେ ଗୋଟିଏ କଥା ଜାଣିଲେ, ଧାତୁମାନଙ୍କର ଭୌତିକ ଧର୍ମ ଅନୁସାରେ ଚକଚକ କରେ ଏବଂ ସେଟା ସୁପରି ବାଇ। ବୁଝିଲା?